ସଖିଲୁ କଣ କିଲୋ ବାଉଳ? ଆଜଠାରୁ କୃଷ୍ଣ ଆଜଠାରୁ କୃଷ୍ଣ ଇଏ ନାମ ମୋ ଶ୍ରବଣେ ଇଏ ନ ଶୁଣାଇବଟି କେହି ଗୋ ଇଏ କୃଷ୍ଣ ଦ୍ରବ୍ୟ ବର୍ଣ୍ଣ যে সমর্পিব গো নিশ্চয় ভোগারি সেই গো জানি থাও গো সজনী সারি কাবু মঞ্জুরিরু খোলি দিও গো মর কত চুড়ি করুনি অকাঢ়ি চুড়ি পিন্ধাও গো এ নীল শাড়ি কি নেই নীল শাড়ি কিনে দিও যমুনা জলে ভসাই গো এ নীল প্রেমিক আউ প্রেমিকা আঙ্কর আকর্ষণটা কেতে হে ভগবান শ্রীমন্দিরে জগন্নাথ সাঙ্গেরে সুভদ্রার আকর্ষণ সেতে আগে আগে ମୁଁ ପଚାରିଥିଲି ପାଲାବାଲାଙ୍କୁ ସୁଭଦ୍ରା ହଉଛି ମା ଜଗନ୍ନାଥ ହଉଛି ପୁଅ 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 ସୁଭଦ୍ରା ମା ଜଗନ୍ନାଥ ପୁଅ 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 11 ଦିନ ବିତିଗଲା ଆଉ କଣ 1.5 ମାସେ ପାଲା ହେଲେ ଉତ୍ତର ଦବ ନାଇଁ 1.5 ମାସେ ପାଲା ହେଲେ ଉତ୍ତର ଦବ ଭୟ କରୁନି ଖା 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 ପେଟ ପୂରେଇକି ଖା ମୁଁ ଖାଇବା ଉପରେ କିଛି କହୁନି ମୁଁ ନାଇଁ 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 ଯାହା ବି ହେଲେ ହଁ ସନାତନ ଦାସ ହଉଛି ମୋ ଜୀବନ ଆଉ କଣ ହଁ ହଁ ହଁ
ମଲା ପର୍ଯ୍ୟନ୍ତ ମୁଁ ସନାତନ ଦାସକୁ ଭୁଲି ପାରିବିନି। ନାଇଁ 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 ଯଦି ଓଡ଼ିଶାର ଜଣେ ଶୁଭଚିନ୍ତକ ଗାୟକ ଥାଏ ନୃସିଂହ ହୋତାର, ବାସ୍ ଏକା ସନା ଦାସ। ଆଜ୍ଞା କିନ୍ତୁ ପେଣ୍ଡାଲ ଉପରେ ଛାଡ଼ିବିନି ରେ ବାପା। ନାଇଁ ନାଇଁ ଅନ୍ୟ ଯେତେବେଳେ ଭାଇ ହୋଇପାରନ୍ତି ହଁ ପେଣ୍ଡାଲରୁ ଗଲେ ଗୋଡ଼ ଧରିକି ମୁଣ୍ଡିଆ ମାରିବି, ଆଚ୍ଛା କିନ୍ତୁ ମଞ୍ଚ ଉପରେ ଆଜି ଯାଏ ନୃସିଂହ ହୋତା କାହାକୁ ଛାଡ଼ିନି। ନାଇଁ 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 ଛାଡ଼ିନି କି ଛାଡ଼ିବନି କି ଛାଡ଼ି ନାହିଁ। ଶରୀର ଭଗ୍ନ, ବାସ୍ ଏତିକିରେ ମୋ ଅଣ୍ଟା କାଟିଲାଣି, କଷ୍ଟ ହଉଛି। କଣ କରିବା ଆଉ? ତଥାପି ହଁ, ମୁଁ ନିରଞ୍ଜନପୁର ମଞ୍ଚରେ ପାଦ ଦେଇଛି। ଆଉ ଏଇଥିପାଇଁ ପାଞ୍ଚ ଗାଁ ଇତ୍ୟାଦି ପାଲାବାଲା ବିଷ୍ଣୁ ଆଜି ଆସିଥିଲେ ସବୁ। ହଁ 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 ଆସିଥିଲେ। ସାର୍ ଆମେ କି ଅପରାଧ କରିଥିଲୁ? ଆଚ୍ଛା ଆମ ବହିନା କାହିଁକି ରଖିଲେନି? ନିରଞ୍ଜନପୁର ବହିନା କାହିଁକି ରଖିଲେ? ରଖିଲେ ରଖିଲେ ହଁ ହଁ ବିଷ୍ଣୁ ତୁ ନିଜେ ଥିଲୁ ପରା। ଆଉ ଆଜ୍ଞା ମୁଁ କହିଲି ନା, ପାଲା ଗାଇବା ସ୍ଥିତିରେ ମୁଁ ନାହିଁ। ଆଚ୍ଛା ମୋର ମାନସିକ ଥିଲା ମା ପାଖରେ ପାଲା ଗାଇବା ପାଇଁ। ତେଣୁ ମା ମୋତେ ଡାକିଛି, ଆଚ୍ଛା ମୁଁ ମୋର ଆସିଛି। ହଁ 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 ସନା ଦାସକୁ 7,000 ଟଙ୍କାରୁ ଅଧିକ ଜମା ଦବୁନି, ନାଇଁ ପାଲା ଠିକ ହଉନି। ନା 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 ମୁଁ କିନ୍ତୁ 12 ଦିନରେ ବାସ୍ 1,20,000 ନେବି, ନେବି ଆଚ୍ଛା ତା ସାଙ୍ଗରେ ଗାଡ଼ି ଖର୍ଚ୍ଚ ଦବୁ। ହଁ ଯଦି 1,20,000ରୁ ଟଙ୍କାଟେ କମେଇଲୁ ହଁ ହଁ ତାହେଲେ ମୋ ଆଖିରୁ ଲୁହ ବୋହିବ। ବାସ୍ କାହିଁକି ଏ ଭଙ୍ଗା ଦେହରେ ବି ହଁ ହଁ ପଛ ତାକରେ ଗାୟକ ତମେ 6 ଜଣ ଲୋକ ରଖୁଛ, ଆଚ୍ଛା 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 ପାଲା ଚାଲିବ କେମିତି? କିପରି ଚାଲିବ କହିଲ ଦେଖି? ଆଉ ଦେଖ ହଁ ନୃସିଂହ ହୋତାର ପଛ ଥାକରେ କେତେ ଲୋକ ଅଛନ୍ତି। ହଁ ହଁ ମୋ ଜୀବନ ହଉଛି ପାଲା, ମୋ ପ୍ରବୃତ୍ତି ହଉଛି ପାଲା, ମୋ ପ୍ରକୃତି ହଉଛି ପାଲା। ଯେତିକି ଦିନ ଯାଏ ପାଲା ଗାଉଥିବି ସେତିକି ଦିନ ଯାଏ ବଞ୍ଚିଥିବି। ଆଜ୍ଞା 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 ଯୋଉଦିନ ହାତରୁ ଚାମର ଖସି ପଡ଼ିବ ହଁ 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 ସେଇଦିନ ମରିଯିବି, ହଁ ବଞ୍ଚିବିନି। ନା ତେଣୁ ବଞ୍ଚିଥିଲା ପର୍ଯ୍ୟନ୍ତ ଶ୍ରୋତା ମାନେ ମୋର। ବାସ୍ ମୁଁ ଯଦି ମୋ ଶ୍ରୋତା ମାନଙ୍କୁ ଟିକେ ଆନନ୍ଦ ନ ଦେଇ ପାରିଲି ହଁ ହଁ ତାହେଲେ ମୋ ପାଲାର ମୂଲ୍ୟ କିଛି ନାହିଁ। ଆଚ୍ଛା ବିରହିଣୀ ରାଧା କାନ୍ଦୁଛି, କାନ୍ଦୁଛି କାନ୍ଦୁଛନ୍ତି କୃଷ୍ଣଙ୍କୁ ନ ପାଇ। କହିଲା ଯଦି ଭଲ ପାଇବା ନଥିଲା ହଁ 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 ମତେ ବାହା ହଉଥିଲୁ କାହିଁକି? ଆଉ କଣ? ହେ ଭଗବାନ କୃଷ୍ଣ ରାଧାକୁ ବାହା ହେଇଛି। ପାଲା ବାଲା କହୁଥିଲେ, ହଁ କହିଲା ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ, ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ, ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ ଏହା ନ ଜାଣନ୍ତି ଗୋପ ତରୁଣୀ, ଏହା ନ ଜାଣନ୍ତି ଗୋପ ତରୁଣୀ ରାଧା ଠାରୁ କୃଷ୍ଣ ଜନ୍ମ ହେଲା, ରାଧା ଠାରୁ କୃଷ୍ଣ ଜନ୍ମ ହେଲା ରାଧା ଠାରୁ କୃଷ୍ଣ ଜନ୍ମ ହେଲା, ରାଧା ଠାରୁ କୃଷ୍ଣ ଜନ୍ମ ହେଲା ଏଣୁ ନାମ କାଳେ କାଳେ ବହିଲା, ଏଣୁ ନାମ ନାଳେ କାଳେ ବହିଲା ରାଧା ଗୋପୀ ମାଇ କୃଷ୍ଣ ଭଣଜା, ରାଧା ଗୋପୀ ପ୍ରାୟ କୃଷ୍ଣ ଭଣଜା ରାଧା ଗୋପୀ ମାଇ କୃଷ୍ଣ ଭଣଜା, ରାଧା ଗୋପୀ ମାୟ କୃଷ୍ଣ ଭଣଜା ଏଥିପାଇଁ ଉଗ୍ରସେନ ଯେ ରାଜା। ଏଥିପାଇଁ କୃଷ୍ଣସେନରେ ରାଜା ତା ଅର୍ଥ ଟିକେ ବତେଇଲନି, ହଁ ଲୋକ ଟିକେ ବୁଝିଥାନ୍ତେ। ଆଉ କଣ? ମୁଁ ଶୋଇଥିଲି ଦୌଡ଼ି ଆସିଲି, ମୁଁ କହିଲି ଯାହା ହଉ ଗୋଟେ ଭଲ ପଦ ପଇଲା, ହଁ ପାଲା ବାଲା ବୁଝେଇବି। ହଁ
ଗାଉଁ ଗାଉଁ କରିକି ଗିଳି ଦଉଛ ମେଞ୍ଚେ ଲେଖେ। ପାଲା କୁଆଡେ ଯାଉଛି ଓ ପାଲା ବାଲା? ଆଜ୍ଞା ଏଇ ସମୟରେ କିଛି କହନି ତଣ୍ଟିରେ ଲାଗିବ। ମେଞ୍ଚେ ଗିଳି ଦଉଛ ଆଉ କଣ? ଘରେ ଖାଇବାକୁ ପାଉନ, ଭାରି ଜାତ ଦଉନି। ଘରେ ସେଇ ଅଲଣା ଶୁଖୁଆ ପୋଡା ପଖାଳ ଭାତ। ବାସ୍